ଶୁଭ ସକାଳ ପିଲାମାନେ। ଆଜି ପୁଣି ଥରେ ତୁମମାନଙ୍କୁ ମୋ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ ସେହି ମୋ ପ୍ରିୟ ଜନ୍ମଭୂମିର କିଛି ପଦକୁ ଆବୃତ୍ତି କରିଥିଲେ ଏବଂ ତା'ର ଭାବାର୍ଥକୁ ମଧ୍ୟ ବୁଝିଥିଲେ। ଚାଲ ଆଜି ଆମେ ବାକି ଥିବା ଅନ୍ୟ ପଦଗୁଡ଼ିକୁ ଆବୃତ୍ତି କରିବା ଏବଂ ତା'ର ଭାବାର୍ଥକୁ ଭଲ ଭାବେ ବୁଝିନେବା ଏବଂ ଶେଷରେ ଯାହାର ଯେଉଁ ଡାଉଟ୍ ଥିବ ତାକୁ କ୍ଲିଅର୍ କରିବା। ତେବେ ଚାଲ ଆରମ୍ଭ କରିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସବୁରି ସାଥେ ଖେଳେ ମୁଁ ହସି, ସଭିଏ ମୋର ଭଉଣୀ ଭାଇ, ସଭିଏ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ, ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେଇ ମୋ ପ୍ରିୟ ଜନମ ଭୂଇଁ। ତେବେ ପିଲାମାନେ, ଆମେ ପଦ୍ୟଟିକୁ ଆବୃତ୍ତି କଲେ, ଚାଲ ତାକୁ ପୁଣି ଥରେ ଆବୃତ୍ତି କରିଦେବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ଏବେ ଆମେ କବିତାଟିକୁ ଆବୃତ୍ତି କରିନେଲେ। ଚାଲ ଦେଖିବା କବିତାଟିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥକୁ ବୁଝିବା। ଦେଶ, ଦେଶ ତ ମାନେ ଜାଣିଛ, ଦେଶ, ଆମ ଦେଶର ନାମ ହେଉଛି ଭାରତ। ପଲ୍ଲୀ, ପଲ୍ଲୀ ମାନେ ଗାଁ। ପୁରେ, ପୁରେ ମାନେ ସେଇ ଘର ବା ସହରର ଅଞ୍ଚଳ। ଆପଣା ପର ବିଚାର ନାହିଁ, କିଏ ନିଜର କିଏ ପର ସେସବୁ ଜଣା ନାହିଁ, ମାନେ ବାଛ ବିଚାର ନାହିଁ। ଭଉଣୀ ଭାଇ ତ ତୁମମାନେ ଜାଣିଛ। କାମନା କରିବା ମାନେ ଭାବିବା, ଆଶା କରିବା। ଜୀବନ ଢାଳି ମାନେ ଜୀବନ ଦେଇ। ଗଢ଼େ ମାନେ ଗଠନ କରିବା ବା ଗଢ଼ିବା। ପ୍ରିୟ ମାନେ ନିଜର, ଆପଣାର। ତେବେ ଚାଲ ଆମେ ଭାବାର୍ଥକୁ ବୁଝିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ମାନେ ସେଇ ଦେଶ ମାନେ କେଉଁ ଦେଶ? ଆମ ଦେଶ ବା ଆମ ଭାରତବର୍ଷ। ସେଇ ଭାରତବର୍ଷର ପଲ୍ଲୀପୁରେ ଗାଁ, ସହର, ଗଳି ସେସବୁ ଅଞ୍ଚଳରେ କ'ଣ ହେଇଛି ନା ଆପଣା ପର ବିଚାର ନାହିଁ, କିଏ ନିଜର କିଏ ପର ସେସବୁ ବାଛ ବିଚାର କରାଯାଏ ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ। ମୁଁ କ'ଣ କରେ? ପିଲାଟି ସେ ସମସ୍ତଙ୍କ ସହିତ ଖେଳେ, ହସେ, କାହିଁକି ନା ସେଇ ପଲ୍ଲୀପୁରର ସମସ୍ତ ପିଲା ତାର ଭାଇ ଭଉଣୀ ଅଟନ୍ତି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ସୁଖ ମାନେ ଆମ ଦେଶ ବା ଆମ ଜନ୍ମଭୂମି ଭାରତବର୍ଷ, ତାର ସୁଖ କାମନା ଆମ, ଆମରି ଭାବନା ବା ଆମରି ଆଶା। ତାହାରି ସେବା ଆମରି କାମ, ତାହାର ସେବା କରିବା ମଧ୍ୟ ଆମର କାମ। ଶେଷରେ କ'ଣ କରିବା ନା ତାହାରି ପାଇଁ ଜୀବନ ଦେଇକି ଆମେ ରଖିବା ତାହାରି ନାମ। କାହା ନାମ? ଆମ ଦେଶର ନାମ, ଆମ ଜନ୍ମଭୂମିର ନାମକୁ ଆମକୁ ରଖିବା ପାଇଁ ପଡ଼ିବ ବା ରଖିବାକୁ ଚେଷ୍ଟା କରିବା। ଦରକାର ପଡ଼ିଲେ ତା ପାଇଁ ଆମର ଜୀବନ ମଧ୍ୟ ଉତ୍ସର୍ଗ କରିବାକୁ ଆମେ ପଛେଇବୁ ନାହିଁ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁଇଁ। ସେଇ ତ ମାନେ ଆମ ଜନ୍ମଭୂମି। ଜନ୍ମଭୂମି କ'ଣ କରୁଛି ନା ଆମ ଜୀବନକୁ ଗଢ଼ୁଛି, ଆଉ ତାହାରି ସ୍ନେହ ମମତା ପାଇକି ମୁଁ ଛୋଟରୁ ବଡ଼ ହେଉଛି। ତାହାଠୁ ବଡ଼ ନାହିଁ କିଏ ଆଉ, ସେଇ ମୋ ପ୍ରିୟ ଜନ୍ମଭୂମି। ତାହାଠାରୁ ବଡ଼ ଆଉ କିଏ ନାହିଁ। ମାନେ ଆମ ଜନ୍ମଭୂମି, ଆମ ଜନ୍ମଭୂମି ଠାରୁ ବଡ଼ ଏ ସଂସାରରେ ଆଉ କିଏ ବି ନାହିଁ, କାରଣ ସିଏ ମୋ ପ୍ରିୟ ଜନ୍ମଭୂମି। ହେଲା, ମାନେ ସମସ୍ତେ ବୁଝିଲ? କବିତାଟି ଆଜି ଶେଷ ହେଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କବିତାକୁ ଭଲ ଭାବେ ଆବୃତ୍ତି କରିବ। ନୂତନ ଶବ୍ଦ ଗୁଡ଼ିକର ଅର୍ଥକୁ ତ ଖାତାରେ ଲେଖିଛ, ତାକୁ ପ୍ରାକ୍ଟିସ୍ କରିବ ଏବଂ କବିତାଟିକୁ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ପିରିୟଡ଼ରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରୁଛି ତୁମମାନେ ସମସ୍ତେ ଭଲ ଭାବେ ବୁଝିଥିବ। ଯଦି କିଛି ବୁଝିବାରେ ଅସୁବିଧା ଅଛି, ତେବେ କମେଣ୍ଟ କର, ଆମେ ତାକୁ ସମାଧାନ କରିବା। ଧନ୍ୟବାଦ।